ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଣପତି ବାପ୍ପା ମୋରିଆ। ଚାଲନ୍ତୁ, ଆମେ ଗଣପତିଙ୍କ ପୂଜା ପାଇଁ, ଆମେ ଆଜି ଗଣପତିଙ୍କ ପାଇଁ ଫେଭରେଟ୍ ତାଙ୍କର ମୋଦକ ତିଆରି କରିବା। ମୋଦକ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, କିଛି ପନିର କାଟି ପକାଇବା। ପନିର, କ୍ଷୀର, ଗୁଜୁରାତି ଆଉ ଅମୁଲ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଇସାରିଲା ପରେ ଆମେ କରିକି ରଖିଥିବା ଯେଉଁ ମୋଦକ ପାଇଁ ସାମଗ୍ରୀକୁ ସେ କଢ଼େଇରେ ଓଜାଡ଼ି ଦେବା। ତାକୁ କିଛି ସମୟ ଫୁଟିବାକୁ ଦେବା। ସେଥିରୁ ପାଣି ଭଲସେ ଶୁଖିଗଲା ପରେ, ତାକୁ ଶୁଖିଲା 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 ହେଇଗଲା ପରେ ତାକୁ ଗୋଟେ ଥାଳିରେ ଘିଅ ମାରି ତାକୁ ଆମେ କଢ଼େଇକି ବାହାର କରିଦେବା। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ତାକୁ ଆମେ ମୋଦକ ଆକାର ତିଆରି କରିବା। ତାକୁ ଭଲ ମଜାରେ ଘିଅ ମାରି ମୋଦକ ପ୍ରସ୍ତୁତି କରିବା। ପ୍ରସ୍ତୁତି ହେଇଗଲା ପରେ ଆମ ମୋଦକ ରେଡ଼ି। ଗଣେଶ ପୂଜା ପାଇଁ ଗଣେଶଙ୍କର ଭୋଗ, ପ୍ରିୟ ଭୋଗ ରେଡ଼ି ହେଇଗଲା। ଆପଣମାନେ କେଉଁ ଭୋଗ ପ୍ରସ୍ତୁତ କରି ଗଣେଶଙ୍କୁ ଲଗାଇଲେ ଜଣାଇବେ ଏଇଟା।